ଆଜି ଏମିତି କ'ଣ ହୋଇଯାଇଥିଲା ଯେ ଆମ ପିଲାମାନଙ୍କ ଭିତରେ ହୋଇଯାଇଥିଲା ଘମାଘଟ ଲଢ଼େଇ। ଆସ ଡେରି ନକରି ଫୁଲ୍ ଭିଡ଼ିଓ ଦେଖିବା। ହ୍ୟାଲୋ ସାଙ୍ଗମାନେ, ମୁଁ ସୁବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ମୋର ଏକ ନ୍ୟୁ ମିନି ବ୍ଲଗ୍କୁ। ସକାଳୁ ଉଠିବା ମାତ୍ରକେ ମିଳିଯାଇଥିଲା ମୋତେ ଏକ ନୂଆ କାମ, ପାଣି ହାଣ୍ଡି ଥୋଇବା ପାଇଁ, ତା ଚାରିପଟେ ସିମେଣ୍ଟ କରିବା ପାଇଁ। ଇଟା ବାଡ଼େଇ ସାରିବା ପରେ ଗୋଡ଼ି ସିମେଣ୍ଟ ଫେସିବା ଆରମ୍ଭ କରିଥିଲି। ଗୋଡ଼ି ସିମେଣ୍ଟ ଫେଣ୍ଟି ସାରିବା ପରେ ନିଜେ ହୋଇଯାଇଥିଲି ରାଜମିସ୍ତ୍ରୀ ଏବଂ ଢଳେଇ ପକାଇଥିଲି। ସିମେଣ୍ଟ ହୋଇଥିବାରୁ ମୁଁ ବାହାରି ପଡ଼ିଥିଲି ସକାଳୁ ସକାଳୁ ଗାଧୋଇବା ପାଇଁ। ଗାଧୋଇ ସାରି ଫେରିଲି। ଏବେ ଯାଉଛି ପେଟ ପୂଜା କରିବା ପାଇଁ। ତିନି ଭାଇ ଯାକ ବାହାରି ପଡ଼ିଲୁ ଫଟୋଫଟିଆଟି ଧରି ଆମ ଗାଁର ସ୍ପେଶାଲ ବରା ଚପ୍ ଖାଇବା ପାଇଁ। ସାଙ୍ଗେ ସାଙ୍ଗେ ଯାଇ ବରା ଆଳୁଚପ୍ ଅର୍ଡ଼ର କରିଦେଇଥିଲୁ ଏବଂ ଆମ ହଗୁରି ବସି ପୁରା ମଜାରେ ବରା ଆଳୁଚପ୍ ଖାଉଥାଏ। ଖାଇସାରି ଆମେ ସିଧା ଆସିଥିଲୁ ଘରକୁ ଏବଂ ବାହାରି ପଡ଼ିଥିଲୁ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଖେଳି ସାରିବା ପରେ ସବୁଦିନ ପରି ପାରାମାନଙ୍କୁ ପିଟାଇବା ପାଇଁ ପହଞ୍ଚି ଯାଇଥିଲି। ପାରାମାନଙ୍କୁ ଖାଇବାକୁ ଦେଇସାରି ତାଙ୍କୁ ଲାଗି ପଡ଼ିଥିଲି ଉଡ଼ାଇବାରେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଉଡ଼ିବା ପରେ ପାରାମାନେ ଓହ୍ଲାଇ ଆସିଥିଲେ ତଳକୁ। ତାପରେ ମୁଁ ତଳକୁ ଆସି ଦେଖେ ତ ଆମ ସ୍କାଏଲାଇଟ୍ରେ ଗୋଟିଏ ପାରା ଆସି ବସା କରି ଅଣ୍ଡା ମଧ୍ୟ 2ଟା ଦେଇଥାଏ। ତାପରେ ମୁଁ ଗାଈ ଫିଟ ଡାକରା ଶୁଣି ସବୁ ଗାଈଗୁଡ଼ିକୁ ଗୋଟେ ଗୋଟେ କରି ପିଟାଇ ମଧ୍ୟ ଦେଇଥିଲି। ତାପରେ ମୁଁ ଚାଲି ଆସିଥିଲି ଛାତ ଉପରକୁ। ଆଜି ମୋର ଅଣ୍ଡା ଫୁଟା ମେସିନ୍ଟିକୁ 6 ଦିନ ହୋଇଗଲାଣି। ତାପରେ ମୁଁ ଅଣ୍ଡାଟିକୁ ଟିକେ ରୋଟେଟ୍ କରିଦେଇ ଚାଲି ଆସିଥିଲି ତଳକୁ। ଆଜି ଖାଇବାରେ ହୋଇଥିଲା ଭାତ, ଡାଲି, ଆଳୁ ଭରତା ଏବଂ ଚଟଣି। 4ଟା ବେଳକୁ ବାହାରି ଯାଇଥିଲି ଆମ ମିନି ଷ୍ଟାଡ଼ିୟମ୍ ଆଡ଼କୁ। ତାପରେ ଆମର ଖେଳ ମଧ୍ୟ ଷ୍ଟାର୍ଟ ହୋଇଥିଲା। ତାପରେ ଆମକୁ ଜିତିବା ପାଇଁ 3 ବଲ୍ରେ 4 ରନ୍ର ଆବଶ୍ୟକତା ଥିଲା। ଏଥିମଧ୍ୟରେ ଆମର ରନ୍ ଆଉଟ୍ ହେଇଯାଇଥିଲୁ, ଆମେ ମ୍ୟାଚ୍ଟି ହାରି ଯାଇଥିଲୁ। ସେଥିପାଇଁ ଏଭଳି ଘମାଘଟ ଲଢ଼େଇ ହୋଇଥିଲା। ତାପରେ ମୁଁ ଚାଲି ଆସିଥିଲି ଘରକୁ। କାଳିଆ ବଳିଆଙ୍କୁ ଖାଇବାକୁ ଦେବା ପରେ ମୁଁ ଆସିଥିଲି କ୍ଷୀର ଆଉ ବିସ୍କୁଟ୍ ଖାଇବା ପାଇଁ। ତାପରେ ଗୋଡ଼ ହାତ ଧୁଆଧୁଇ ହୋଇସାରି ବାହାରି ପଡ଼ିଥିଲି ପାଠ ପଢ଼ିବା ପାଇଁ। ତାପରେ ଆସିଥିଲା ଶମ୍ଭୁ।